नमस्कार खबर ओडिशा को स्वागत करछि मु निवेदिता। प्रथमे देखि नबा हेडलाइन्स। भद्रक रे पुणी लज्जा, अष्टम श्रेणी रो नाबालिका को दुष्कर्म अभियोग, अभियुक्त गिरफ्त, पीड़िता को डाक्टरी मायना पाई पठाइला पुलिस। विजिलेंस दल रे कोऑपरेटिव बैंक रो जनरल मैनेजर संपत्ति ठुलो अभियोग रे चढ़ऊ, नगद 2 लाख टंका जबत। निमापड़ा गड़ौंडिया केनाल ब्रिज निकट रे सड़क दुर्घटना, साइकिल को धक्का देला पत्थर बोझे ट्रक, जणे मृत, क्षतिपूर्ण दाबी रे स्थानीय लोक को रास्ता रोक। फेलबारिला आंबुलांस सेवा, ऑक्सीजन अभाव रु कनेस्टबल को मृत्यु, नवरंगपुर पात्रगुड़ा रु आसिला दृश्य। नवरंगपुर भेनस गांव नक्सल को बर्बर कांड, घर डाकिने व्यक्ति को हत्या, पुलिस तदंत जारी। बालेश्वर डबल मर्डर महंगा पड़ा परकिया प्रीति, अभियुक्त थाना रे आत्मसमर्पण, घटनास्थल पुलिस छानबीन जारी। एवं आज पवित्र माघ सप्तमी, बुड़ पकाइले लक्ष लक्ष श्रद्धालु, पुलिस प्रशासन पक्षरु व्यापक सुरक्षा व्यवस्था। जिबा संपूर्ण खबर को। बालेश्वर रे पूर्णी लज्जा, मंदिर रु फेरुथबा बेले जणे अष्टम श्रेणी रो नाबालिका को जणे वृद्ध दुष्कर्म करितबा अभिजोग होईछि। एपरी कलंकित घटना घटी भद्रक टाउन थाना अंचल। एने अभियोग होगा पर पुलिस अभियुक्त बरागी नाथ को गिरफ्त करी कोर्ट चालान करी। गतकाली संध्यारे स्थानीय पुरुणाबजा थाना अंचल जणे अष्टम श्रेणी छात्री निकटस्थ जगन्नाथ मंदिर निकट को जाइथिले। मंदिर फेरवा बेले उत्तर बाहिनी बजार परिसरे दुकान करितबा 60 वर्षीय बैरागी छात्री को पाखरे थिबा एक परित्यक्त कोठाघर भितर दुष्कर्म करितबा अभियोग होइथिला। नाबालिका जनक वृद्ध कबल मुकुली घर को फेरी निज जेजेमा को संपूर्ण घटना कहते। से राति ही नाबालिका जेजेमा थाना अभियोग करते। आज पुलिस मामला रुजुकर अभियुक्त बैरागी को गिरफ्त कर पीड़िता को डाक्तरी मायना जिला मुख्य चिकित्सालय को पठाई घटनार तदंत कर पुलिस। पुराणा बजार थाना रे गोटे केस है 25/19/376 पोक्सो आक्ट। गोटे 13 वर्षर नाबालिका झील उत्तर बाहिनी स्कूल अष्टम श्रेणी पाठ पढ़े ताकू गोटे से गाँव षाठी वर्ष बैरागी नाथ बोले गोटे लोक तार गोटे घर को रेगुला नहीं कि दुष्कर्म कले सी भयर किसी कही पार ना का कथा प्रकाश है गिरफ्त होती से लोक। विजिलेंस जालरे भद्रक बालेश्वर रो कोऑपरेटिव बैंक रो जनरल मैनेजर आयबर्भूत संपत्ति ठुलो अभियोग रे बैंक मैनेजर अजित कुमार होतांक घरे आज विजिलेंस विभाग पक्षरु चढ़ऊ करा जैछि। अजित को भद्रक ग्रामांचल थाना अंतर्गत नळांग बासभवन समेत 4 स्थान रे चढ़ऊ करा जैछि। विजिलेंस विभाग रो 4 टीम ए चढ़ऊ रे शामिल अछति। चढ़ऊ समय तांको भद्रक उपखंड नळांग बासभवन रु नगद 2 लाख टंका मिलिथिबा सूचना मिली। तबे चलित मास 22 तारीख में पुअर बाहागर थिबा जना पड़ी। निमापड़ा गड़ौंडिया केनाल ब्रिज निकट रे सड़क दुर्घटना, साइकिल को धक्का देला पत्थर बोझे ट्रक, दुर्घटना रे साइकिल आरोही को मृत्यु होई। मृतक हेले कुआंस गाँव प्रभाकर पाइटाल। सूचना अनुसार साइकिल जोगे चासी जनक परिवार नहीं जाउथवा बेले पछपटु एक पत्थर बोझे ट्रक साइकिल को धक्का देथिला। एने उत्त्यक्त लोके निमापड़ा थाना सम्मुखरे क्षतिपूरण दाबी रे रास्ता रोक करछन्ति। कलाहांडी जिला जातीय राजपथ 26 काउडोला निकट रे सड़क दुर्घटना, ट्रक सह बाइक मुहांमुही धक्का होईछि। फळरे गाड़ीर तले चापी होई जनकर मृत्यु होइथिबा बेले दुई जन गुरुतर होईछन्ति। मृतक जनक खालीगड़र युवराज माझी बोली जनापड़िछि। स्थानीय लोके गुरुतर को निकटस्थ कोक्सरा हस्पिटाल रे भर्ती करिछन्ति। तबे घटनास्थल रु ड्राइवर फेरार हो जाइछि। पुलिस घटनास्थल रे पहुंची तदंत चलाइछि।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନାଠାରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ ସାଇକେଲକୁ ଧକ୍କା ଦେଇ କାନ୍ଥ ଭାଙ୍ଗି ଘରେ ପଶିଲା କାର୍, ଫଳରେ ଏଥିରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ କାର୍ ମଧ୍ୟରେ ଥିବା ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଟିକନ ଖିଲାର। ମୃତକ ପରିବାରକୁ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଆହତ ଖମାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ଫଳରେ ଅଳ୍ପକେ ବର୍ତ୍ତିଗଲା ତିନିଟି ଜୀବନ। ଏଭଳି ଘଟଣା ଘଟିଛି ଯାଜପୁର ଓ କେଉଁଝର ଜିଲ୍ଲାର ସୀମାନ୍ତରେ ଥିବା ବର୍ଡର ଛକଠାରେ। ସୂଚନା ଅନୁସାରେ ଭୁବନେଶ୍ୱରରୁ କେଉଁଝର ଯାଉଥିବା ସମୟରେ ସ୍ଥାନୀୟ ବର୍ଡର ଛକ ନିକଟରେ ଏକ ବସ୍ ଅନ୍ୟ ଏକ ବସ୍କୁ ଓଭରଟେକ୍ କରି ନେଉଥିବା ବେଳେ ବସ୍ଟି ଭୁଲ ବଶତଃ ଅନ୍ୟ ଏକ ରୁଟ୍ରେ ପଶି ଯାଇଥିଲା। ଫଳରେ ବସ୍ଟି ବାଇକ୍ ଆଡ଼କୁ ଆସୁଥିବାର ଦେଖି ବାଇକ୍କୁ ଫୋପାଡ଼ି ତିନି ଜଣ ତଳେ ପଡ଼ିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟମକା ପୋଲିସ ପହଞ୍ଚି ତିନି ଆହତଙ୍କୁ ଉଦ୍ଧାର କରି ଦାନଗଦୀ ମେଡିକାଲକୁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ବସ୍ଟିକୁ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲା ସଦେବଖୁଣ୍ଟା ଆଦର୍ଶ ଥାନା ଅଧୀନ ରାଣୀପାଟଣା ବ୍ୟାଙ୍କ କଲୋନୀରେ ଡବଲ ମର୍ଡର, ପରକୀୟା ପିତିକୁ ନେଇ ଏହି ମର୍ଡର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରାଣୀପାଟଣା ବ୍ୟାଙ୍କ କଲୋନୀର କୈଳାସ ଚନ୍ଦ୍ର ସାହୁ ତାଙ୍କ ସ୍ତ୍ରୀଙ୍କ ସହ ଅନ୍ୟ ଜଣେ ଯୁବକଙ୍କ ସମ୍ପର୍କ ଦେଖିବା ପରେ ଉଭୟଙ୍କୁ ରଡ୍ରେ ପିଟି ହତ୍ୟା କରିଛନ୍ତି। ମୃତକ ଦୁଇଜଣ କୈଳାସ ଚନ୍ଦ୍ର ସାହୁଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ସାହୁ ଏବଂ ରେମୁଣା ଥାନା ଦୁର୍ଗାଦେବୀ ଅଞ୍ଚଳର ଜଣେ ଯୁବକ ବୋଲି ଜଣାପଡ଼ିଛି। ତେବେ କୈଳାସ ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆମକୁ ଏବେ ଘଣ୍ଟେ ତଳେ ପିସିଆର ଖବର ହେଲା ଯେ ଡବଲ ମର୍ଡର ହୋଇଛି କଲୋନୀରେ, ଯାଦବପୁର ବ୍ୟାଙ୍କ କଲୋନୀରେ। ତେଣୁ ଏଇ ଘରେ ରହୁଛନ୍ତି କୈଳାସ ସାହୁ, ସେ ତାଙ୍କର ସ୍ତ୍ରୀ ଆଉ ଜଣେ ପୁରୁଷ ଲୋକ, ତାଙ୍କର ପରିଚୟ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାଙ୍କୁ ଗୋଟେ ରଡ଼ରେ ପିଟିକି ମର୍ଡର କରି ସେ ନିଜେ ତା ଶ୍ୱଶୁର ଘରକୁ ଫୋନ୍ କରିଛି। ଏବେ ତାକୁ ସିଏ ଆମେ ପିସିଆର ଧରିକି ତାକୁ ଥାନାକୁ ନେଇ ତାକୁ ଭିତରେ ପଚରା ଉଚରା କଲା ପରେ ତାର କ'ଣ ମର୍ଡର ରହସ୍ୟଟା କ'ଣ ଅଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆଡ଼ିଆ ଗାଁରେ ଅଗ୍ନିକାଣ୍ଡ, ଚାରିବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଋଷିକାନ୍ତ ମଲ୍ଲିକଙ୍କ ପରିବାର ଘରେ ଶୋଇଥିବା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ତିନି ରାଉଣ୍ଡ ଫାଙ୍କା ଗୁଳି ଚାଳନା ହୋଇଛି। ଏ ବ୍ଲକର ରାଜୀବ ଭବନଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ କେହି ଜଣେ ଅଜଣା ବ୍ୟକ୍ତି ତିନି ରାଉଣ୍ଡ ଗୁଳି ଚାଳନା କରି ଫେରାର ହୋଇଯାଇଥିଲା। ଏହି ଗୁଳି ଚାଳନାରେ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏନେଇ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ସେପଟେ ଏହି କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ବ୍ଲକର ବିଡିଓ ସରପଞ୍ଚ ସମିତି ସଭ୍ୟ ସଭ୍ୟାଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆମ୍ବୁଲାନ୍ସରେ ମିଳିଲାନି ଅକ୍ସିଜେନ, ଫଳରେ ଯିବା ବାଟରେ ଆଖି ବୁଜିଲେ କନେଷ୍ଟବଳ। ମୃତକ ହେଲେ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତ ପାତ୍ରଗୁଡ଼ା ଗାଁର ଚନ୍ଦ୍ରଶେଖର ମାଝୀ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଚନ୍ଦ୍ରଶେଖରଙ୍କ ଦେହ ଖରାପ ହେବା ଯୋଗୁଁ ତାଙ୍କୁ ପାପଡାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ବିଭିନ୍ନ ରକ୍ତ ପରୀକ୍ଷା ପାଇଁ କହିବା ପରେ ରକ୍ତ ପରୀକ୍ଷା କରାଯାଇଥିଲା। ଏହାପରେ ଡାକ୍ତର ରୋଗୀ ସୁସ୍ଥ ଥିବା କହି ଘରକୁ ଫେରିଯିବା ପାଇଁ କହିଥିଲେ। ତେବେ ଘରେ ପହଞ୍ଚିବା ପରେ ଚନ୍ଦ୍ରଶେଖରଙ୍କ ଛାତିରେ ଖୁବ୍ ଜୋରରେ ଯନ୍ତ୍ରଣା ଅନୁଭୂତ ହୋଇଥିଲା, ଯାହାଫଳରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେବା ପରେ 45 ମିନିଟ୍ ବିଳମ୍ବରେ ପହଞ୍ଚିଥିଲା ଆମ୍ବୁଲାନ୍ସ।
ଏହାପରେ ତାଙ୍କୁ ମେଡିକାଲ ନେବା ବାଟରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅକ୍ସିଜେନ୍ ଲଗାଇବାକୁ କହିଥିଲେ, କିନ୍ତୁ ଗାଡ଼ିରେ ରେଞ୍ଚି ନଥିବାରୁ ଅକ୍ସିଜେନ୍ ଲଗାଇବା ସମ୍ଭବ ନୁହେଁ ବୋଲି କହିଥିଲେ ଆମ୍ବୁଲାନ୍ସ କର୍ମଚାରୀ, ଯାହାଫଳରେ କନେଷ୍ଟବଳଙ୍କ ମୃତ୍ୟୁ ହୋଇଛି। ତେବେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଏବଂ ଆମ୍ବୁଲାନ୍ସ ବିଳମ୍ବରେ ଆସିବା ଯୋଗୁଁ ଚନ୍ଦ୍ରଶେଖରଙ୍କ ମୃତ୍ୟୁ ହୋଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ସିଧାସଳଖ ତ ଦାୟୀ କରିହେବନି, ଯେତେବେଳେ ଆମେ ଆମ୍ବୁଲାନ୍ସ ସର୍ଭିସ୍ ପାଇବା ପାଇଁ ଫୋନ୍ କଲୁ, ଆମ୍ବୁଲାନ୍ସ ଗାଡ଼ି ତ ଆସିଲା ଅଧଘଣ୍ଟା 40 ମିନିଟ୍ ପରେ, ତାପରେ ଆମ୍ବୁଲାନ୍ସ ଯେତେବେଳେ ନିଆହେଲା ବେଳେ ଆମକୁ ଯିଏ ଅଛନ୍ତି ଏକ୍ସପାୟାର କରିଛନ୍ତି, ତାଙ୍କେ ନିଜେ ହିଁ ମାଗିଛନ୍ତି ମୋତେ ଅକ୍ସିଜେନ୍ ଦିଅନ୍ତୁ। ବାରମ୍ବାର ଗୋଟେ ତିନି ଚାରି ଥର କହିଲେ ତାଙ୍କ ଆମ୍ବୁଲାନ୍ସରେ ମୋତେ ଅକ୍ସିଜେନ୍ ଦିଅନ୍ତି। ତାଙ୍କର ହାର୍ଟ ବିଟ୍ଟା ବୋଧେ ବେଶୀ ହେଇଯାଉଥିଲା, ତାପରେ ମୁଁ କହିଲି ଅକ୍ସିଜେନ୍ ଦିଅନ୍ତୁ ଭାଇ ଦିଅ ଭାଇ ରିକ୍ୱେଷ୍ଟ କରୁଛି ତାଙ୍କୁ। ମୁଁ ଆମେ ଯେତେବେଳେ ତାଙ୍କୁ ଚେଷ୍ଟ ହୋଇ ନେଲା, ଘଣ୍ଟାଟି ଆଗରୁ ଫୋନ୍ କଲୁ, ଯେଉଁ ଗାଡ଼ିରେ ଅକ୍ସିଜେନ୍ ଥିବ ସେଇ ଗାଡ଼ି ହିଁ ପଠାଅ ବୋଲି କୁହାହେଲା। ତାପରେ ସେମାନେ ପଠାଇଲେ, ଏଠି ପେଟ୍ରୋଲ ଟ୍ୟାଙ୍କରେ ତେଲ ପକାଉଛନ୍ତି, 5 ମିନିଟ୍ ଭିତରେ ପହଞ୍ଚିବେ ବୋଲେ, ସେମିତି ହେଇକରି ଘଣ୍ଟାଟି ଅଧଘଣ୍ଟା। ପୁଣି ନକ୍ସଲଙ୍କ ବର୍ବର କାଣ୍ଡ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଭେନସ ଗାଁରେ ନକ୍ସଲମାନେ ଏକ ବର୍ବର କାଣ୍ଡ ଘଟାଇଛନ୍ତି। ଗତକାଲି ରାତିରେ ନକ୍ସଲମାନେ ଜଣେ ବ୍ୟକ୍ତିଙ୍କୁ ଘରୁ ଡାକି ନେଇ ତଣ୍ଟି କାଟି ହତ୍ୟା କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ ଟୁନୁ ଗଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଟୁନୁଙ୍କ ମୃତଦେହ ଗାଁ ମୁଣ୍ଡରୁ ଉଦ୍ଧାର କରାଯାଇଥିଲା। ନକ୍ସଲମାନେ ମୃତଦେହ ନିକଟରେ ଏକ ହାତଲେଖା ଚିଠି ଛାଡ଼ି ଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ପ୍ରାୟ 50ରୁ ଉର୍ଦ୍ଧ କାଉ ମଡ଼କ ହୋଇଛି। କିଛିଦିନ ହେବ ଏହି କାଉ ମଡ଼କ ଦେଖାଯିବା ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଦେଇଛି। ଖବର ପାଇବା ପରେ ପ୍ରାଣୀ ବିଭାଗ ପକ୍ଷରୁ କାଉ ମଡ଼କ ହୋଇଥିବା ଅଞ୍ଚଳ ଗସ୍ତ କରି ମୃତ କାଉମାନଙ୍କୁ ଅନୁଧ୍ୟାନ କରିବା ସହ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। ଦୀର୍ଘ 84 ଦିନ ପରେ ମୟୂରଭଞ୍ଜ ଭୀମକୁଣ୍ଡରେ ଭାସିଯାଇ ନିଖୋଜ ଥିବା ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଭୀମକୁଣ୍ଡକୁ ସାଇ ଶିକ୍ଷାକେନ୍ଦ୍ରର ରୋହନ ମିଶ୍ର ନାମକ ଜଣେ ଯୁବକ ବଣଭୋଜି ପାଇଁ ଆସିଥିବା ବେଳେ ସେଲ୍ଫି ନେବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସି ବୈତରଣୀ ନଦୀରେ ଭାସି ଯାଇଥିଲେ। ତେବେ ନିଖୋଜ ହେବାର ଦୀର୍ଘ 84 ଦିନ ପରେ ଆଜି ଭୀମକୁଣ୍ଡଠାରୁ 1 କିଲୋମିଟର ଦୂରରେ ତାଙ୍କ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଠାକୁରମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ଗଳିତ ଶବକୁ ଉଦ୍ଧାର କରିବା ସହ ପରିବାରକୁ ଜଣାଇଥିଲା। ଘଟଣାସ୍ଥଳରେ ମୃତ ରୋହନଙ୍କ ବାପା ପହଞ୍ଚି ଶବଟିକୁ ଚିହ୍ନଟ କରିବା ପରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ଓ ଚାଷୀମାନେ ବ୍ଲକ ଘେରାଉ କରିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଗତ 7 ଦିନ ଧରି କୃଷକ ଓ କର୍ମକର୍ତ୍ତାମାନେ ଅର୍ଥନୈତିକ ଅବରୋଧ ଚଳାଇଥିବା ବେଳେ ଆଜି ସଂଗଠନ ପକ୍ଷରୁ ବଡ଼ମ୍ବା ବ୍ଲକକୁ ଘେରାଉ କରିଥିଲେ। ନବନିର୍ମାଣ ସଂଗଠନ ଶତାଧିକ କର୍ମୀ ଏକତ୍ରିତ ହୋଇ ବ୍ଲକ ଘେରାଉ କରିବା ସହ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ନବରଙ୍ଗପୁର ଓକିଲ ସଂଘ। ଅଲ୍ ଇଣ୍ଡିଆ ଓକିଲ ସଂଘର ଆହ୍ୱାନ କ୍ରମେ ଆଜି ନବରଙ୍ଗପୁର ଓକିଲ ସଂଘ ପକ୍ଷରୁ ଏହି ଆନ୍ଦୋଳନ ଆରମ୍ଭ କରାଯାଇଛି। ଓକିଲ ସଂଘ ସଭାପତି ନରସିଂହ ତ୍ରିପାଠୀଙ୍କ ନେତୃତ୍ୱରେ ଜୁନିୟର ଓକିଲମାନଙ୍କୁ 10,000 ଟଙ୍କା ଷ୍ଟାଇପେନ୍, ସରକାରଙ୍କ ବିଭିନ୍ନ ଯୋଜନାରେ ଓକିଲମାନଙ୍କ ସାମିଲ, ବିଭିନ୍ନ କ୍ଷେତ୍ରରେ ଋଣ ପ୍ରଦାନ ଆଦି ଦାବି ନିମନ୍ତେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କୋର୍ଟ କାର୍ଯ୍ୟ ବନ୍ଦ କରାଯାଇଛି। ଏହା ସହିତ ରାଜ୍ୟପାଳଙ୍କୁ ଜିଲ୍ଲା ଜଜ୍ ଓ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଏଥିପାଇଁ ଚଳଚଞ୍ଚଳ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମି। ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜିର ଦିନରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ସୂର୍ଯ୍ୟ ପୂଜାର ଅନନ୍ୟ ଭିତ୍ତିଭୂମି ଉପରେ ମାଘ ସପ୍ତମୀ ମେଳାର ପ୍ରାଣ ପର୍ଯ୍ୟବେସିତ। ଉତ୍କଳ ସଂସ୍କୃତିରେ ସୂର୍ଯ୍ୟ ଉପାସନା ବହୁ ପୁରାତନ, ତେଣୁ କୋଣାର୍କରେ ସୂର୍ଯ୍ୟଙ୍କର ପୂଜା ହେଉଥିବା ବେଳେ ଏଠାରେ ମାଘ ମେଳାର ଗାରିମା ବହୁତ ରହିଛି। ଭୋରୁ ଚନ୍ଦ୍ରଭାଗା ବେଳାଭୂମିରେ ଆବାଳ ବୃଦ୍ଧ ବନିତା ବୁଡ଼ ପକାଇ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। କ୍ଷମତା, ଦିବ୍ୟ ଭାବନା, ଆରୋଗ୍ୟ, ଦୀର୍ଘାୟୁ କାମନା କରି ଭକ୍ତମାନେ ସୂର୍ଯ୍ୟ ପୂଜା କରିଥାନ୍ତି। ପବିତ୍ର ମାଘ ସପ୍ତମୀକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ। ଆଜିର ଦିନରେ ତ୍ରିବେଣୀଶ୍ୱର, ଐଶାନେଶ୍ୱର ଓ ଦକ୍ଷିଣେଶ୍ୱର ମହାଦେବ ପାଲିଙ୍କିରେ ବିଜୟମାନ ହୋଇ ମହାଶୋଭାଯାତ୍ରା ରୋଷଣୀରେ ଚନ୍ଦ୍ରଭାଗାକୁ ଆସିଥାନ୍ତି। ଅନନ୍ତ ଅବଧୂତ ମଠରୁ ତୀର୍ଥ ଆଳତୀ ପାଇଁ ଆସିଥିବା ଯଜ୍ଞ କୁଣ୍ଡରୁ ଅଖଣ୍ଡ ଜ୍ୟୋତି ଚନ୍ଦ୍ରଭାଗା ପୁଷ୍କରିଣୀ ନିକଟରେ ଆଳତୀ କରାଯାଏ। ଆଳତୀରେ ପରମ୍ପରା ଅନୁସାରେ ପ୍ରଥମେ ଶିବ ସ୍ନାନ, ପରେ ସାଧୁସନ୍ଥ ଚନ୍ଦ୍ରଭାଗାରେ ସ୍ନାନ କରିସାରିବା ପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଚନ୍ଦ୍ରଭାଗା ତୀର୍ଥରେ ଯେଉଁମାନେ ହିଁ ସ୍ନାନ କରନ୍ତି ସେମାନେ ହିଁ ପବିତ୍ରତା ଲାଭ କରନ୍ତି। ତାଙ୍କ ଜୀବନରେ ଯଦି କେହି ପାପ କରିଥାଏ ସେଇଠି ସ୍ନାନ କରିସାରିଲା ପରେ ସେ ମୁକ୍ତି ଲାଭ କରିଥାଏ ବୋଲି ସମସ୍ତଙ୍କ ମନରେ ଧାରଣା ଅଛି। ବୁଡ଼ର ମାନେ କିଛି ନାହିଁ, କର୍ମ ହିଁ ପୁଣ୍ୟ। ଆମେ ଯାହା କର୍ମ କରିବୁ ସେଇ ପୁଣ୍ୟ ହିଁ ଭୋଗ କରିବୁ। ମନର ଗୋଟେ ଇଚ୍ଛା ଯେ ଆମେ ହଁ ବୁଡ଼ ପକେଇବୁ, କିନ୍ତୁ ସେ ଯାହା ଥିବ ଭାଗ୍ୟରେ ସେୟା ହିଁ ହେବ। ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ସ୍ନାନ କରି ଭଗବାନଙ୍କ ଭୋଗ ପାଇ ଆମେ ଆମ ଜାଗାକୁ। ମାଘ ସପ୍ତମୀର ବୁଡ଼ ପକାଇବା ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ଲୋକ କଥାନୁସାରେ କୃଷ୍ଣଙ୍କ ପୁଅ ସାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିବାବେଳେ ଚନ୍ଦ୍ରଭାଗାରେ ସ୍ନାନ କରିବା ସହ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରି ରୋଗରୁ ମୁକ୍ତି ପାଇଥିଲେ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଦକ୍ଷିଣାଞ୍ଚଳ IG 30 ପ୍ଲାଟୁନ୍ ଫୋର୍ସଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହି ଆକସ୍ମିକ ଦୁର୍ଘଟଣାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଜିର ପବିତ୍ର ଚନ୍ଦ୍ରଭାଗା ମାଘ ମେଳା ପୃଥିବୀ ବିଖ୍ୟାତ। ଏ ହେଉଛି ସଙ୍ଗମସ୍ଥଳର ଏକ ମିଳନସ୍ଥଳ, ଯେଉଁଟାକି ଚନ୍ଦ୍ରଭାଗା ଆଉ ବଙ୍ଗୋପସାଗରର ମିଳନସ୍ଥଳ। ଏହି ପୁଣ୍ୟତିଥିରେ ସ୍ନାନ କଲେ କୋଟି ପୁଣ୍ୟ ଲାଭ ମିଳିଥାଏ। ଆମର ମାଘ ସପ୍ତମୀରେ ଶୃଙ୍ଖଳିତ ବୁଡ଼ ଭକ୍ତମାନେ କରିବେ, ସେଥିପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିବା ସହ ମାନସିକ ଶାନ୍ତି ମିଳିଥାଏ। ଏହାସହ ଆଜିର ଦିନରେ ଲୁଣ ନ ଖାଇଲେ ମନୁଷ୍ୟ ଋଣମୁକ୍ତ ହେବା ସହ ମହାପୁଣ୍ୟ ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି। ପୁରୀ ଜିଲ୍ଲା କୋଣାର୍କରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମ୍ୟ ଟିଭି। ଖବର ଓଡ଼ିଶାରେ ସମେଇଛି ଆଉ ଏକ ବ୍ରେକ୍ର ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ରାଉରକେଲାରେ ବିଜେପିର ପ୍ରତିଶ୍ରୁତି ପତ୍ର ଲୋକାର୍ପଣ ଅନୁଷ୍ଠିତ ହୋଇଛି। ସେକ୍ଟର 3 ପାର୍ଟି ଅଫିସରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ଧୀରେନ୍ ସେନାପତିଙ୍କ ସହ ଅନ୍ୟାନ୍ୟ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ବିଜେପି ସରକାର ଆସିଲେ ଗରିବ ଲୋକଙ୍କ ପାଇଁ ପଟ୍ଟା, ପକ୍କା ଘର ଓ ବେରୋଜଗାରକୁ ରୋଜଗାର ମିଳିବ ବୋଲି ଏହି ପ୍ରତିଶ୍ରୁତି ପତ୍ରରେ ଉଲ୍ଲେଖ ରହିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ 2 ପ୍ରତିଶ୍ରୁତି ଦିଆଯାଇଛି ଓଡ଼ିଶାବାସୀଙ୍କୁ। ଗୋଟେ ହେଲା ସ୍ଥାୟୀ ପଟ୍ଟା ସହ ପକ୍କା ଘର ପ୍ରତିଶ୍ରୁତି ପତ୍ର, ଏବଂ ଆଉ ଗୋଟେ ହେଲା ରୋଜଗାର ପ୍ରତିଶ୍ରୁତି ପତ୍ର। ଏ 2 ପତ୍ର ଆମେ ଆମର ଯେଉଁ ଘର ଘର ବୁଲାଯିବ, ଘର ଘର ଆମର ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଯାଇକରି। ଢେଙ୍କାନାଳ ଜିଲ୍ଲା ଭୁବନ ନୂଆବଜାର ସ୍ଥିତ ପୁରୁଣା ଥାନା ପରିସରରେ ଆହାର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି।
ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଥିବା ବେଳେ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଭୁବନ ତହସିଲଦାରଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏଠାରେ ଦୈନିକ 300 ଜଣଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକରେ ଆରମ୍ଭ ହୋଇଯାଇଛି ପିଠା କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟ। ଏହି କାର୍ଯ୍ୟକ୍ରମରେ ଏଲ୍ଇଡି ବଲ୍ବ, ସୁନେତ୍ର ଯୋଜନାରେ ଚଷମା, ନିର୍ମାଣ ଶ୍ରମିକ ଯୋଜନାରେ ଟୁଲ୍କିଟ୍, ବିଜୁ ପକ୍କାଘର ସହ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହାସହ ଲୋକମାନଙ୍କୁ ନୂତନ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ସମାଜ କଲ୍ୟାଣ ବିଭାଗ, କୃଷି ବିଭାଗ ତରଫରୁ ବିଭିନ୍ନ ଷ୍ଟଲ୍ ସବୁ ଖୋଲାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ରଞ୍ଜିତା ମଲ୍ଲିକ, ଆଦିବାସୀ ଉନ୍ନୟନ ଅଧୀକ୍ଷକ ମୋତିରାମ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ପୁଣି ଥରେ ହେଡ୍‌ଲାଇନ୍। ଭଦ୍ରକରେ ପୁଣି ଲଜ୍ଜା, ଅଷ୍ଟମ ଶ୍ରେଣୀର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ ସହ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ। ଭିଜିଲାନ୍ସ ଜାଲରେ କୋଅପରେଟିଭ ବ୍ୟାଙ୍କର ଜେନେରାଲ ମ୍ୟାନେଜର ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ, ନଗଦ 2 ଲକ୍ଷ ଟଙ୍କା ଜବତ। ନିମାପଡ଼ା ଗଡ଼ଅଣ୍ଡିଆ କେନାଲ ବ୍ରିଜ୍ ନିକଟରେ ସଡ଼କ ଦୁର୍ଘଟଣା, ସାଇକେଲକୁ ଧକ୍କା ଦେଲା ପଥର ବୋଝେଇ ଟ୍ରକ୍, ଜଣେ ମୃତ, କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଫେଲବାରିଲା ଆମ୍ବୁଲାନ୍ସ ସେବା, ଅକ୍ସିଜେନ୍ ଅଭାବରୁ କନେଷ୍ଟବଳଙ୍କ ମୃତ୍ୟୁ, ନବରଙ୍ଗପୁର ପାତ୍ରଗୁଡ଼ାରୁ ଆସିଲା ଦୃଶ୍ୟ। ନବରଙ୍ଗପୁର ଭେନସ ଗାଁରେ ନକ୍ସଲଙ୍କ ବର୍ବର କାଣ୍ଡ, ଘରୁ ଡାକି ନେଇ ବ୍ୟକ୍ତିଙ୍କୁ ହତ୍ୟା, ପୋଲିସର ତଦନ୍ତ ଜାରି। ବାଲେଶ୍ୱରରେ ଡବଲ ମର୍ଡର, ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି, ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ, ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଏବଂ ଆଜି ପବିତ୍ର ମାଘ ସପ୍ତମୀ, ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyaptv.in। ନମସ୍କାର।